ଗ୍ରାସିମ୍ କେମିକାଲ କଲୋନି ପରିସରରେ ମହାଦେବ ମନ୍ଦିର ଉମା ନୀଳକଣ୍ଠେଶ୍ୱରଙ୍କ ପ୍ରତିଷ୍ଠା ଉତ୍ସବ। ଗ୍ରାସିମ୍ କେମିକାଲ ପରିସରରେ ନବନିର୍ମିତ ଶୈବ ମନ୍ଦିର ଉମା ନୀଳକଣ୍ଠେଶ୍ୱରଙ୍କ ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ଏକ ଭବ୍ୟ ଧାର୍ମିକ ଅନୁଷ୍ଠାନ ଶୁଭ ମୁହୂର୍ତ୍ତରେ ଆୟୋଜିତ ହୋଇଯାଇଛି। ବୈଦିକ ରୀତିନୀତି ଅନୁଯାୟୀ ପଣ୍ଡିତମାନଙ୍କ ମନ୍ତ୍ରୋଚ୍ଚାରଣ ଓ ଯଜ୍ଞ ହୋମ ମାଧ୍ୟମରେ ଭଗବାନ ଶିବଙ୍କ ବିଗ୍ରହରେ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ସମଗ୍ର ପରିବେଶ ଭକ୍ତି ଶ୍ରଦ୍ଧା ଓ ଆଧ୍ୟାତ୍ମିକ ଉତ୍ସାହରେ ମହିମାନ୍ୱିତ ହୋଇଯାଇଥିଲା। ପ୍ରତିଷ୍ଠା ଅବସରରେ ଅନ୍ନଯଜ୍ଞ ଘୃତଯଜ୍ଞ ଓ ଗୋଯଜ୍ଞ ବିଧିବଦ୍ଧ ଭାବେ ସମ୍ପନ୍ନ ହୋଇଥିଲା। ଯଜ୍ଞକୁଣ୍ଡରେ ଆହୁତି ପ୍ରଦାନ କରାଯାଇ ପରିବେଶର ଶୁଦ୍ଧିକରଣ ଓ ସମସ୍ତଙ୍କ ମଙ୍ଗଳ କାମନା କରାଯାଇଥିଲା। ବେଦମନ୍ତ୍ର ଓ ଶିବ ସ୍ତୋତ୍ରପାଠ ମାଧ୍ୟମରେ ଭକ୍ତମାନେ ଆଧ୍ୟାତ୍ମିକ ଶାନ୍ତିର ଅନୁଭବ କରିଥିଲେ। ଏହି ପବିତ୍ର ଅନୁଷ୍ଠାନରେ ଗ୍ରାସିମ୍ କେମିକାଲର ୟୁନିଟ୍ ହେଡ୍ ଶ୍ରୀ ଅଜୟ ଗୁପ୍ତା ଆବାହକ ଭାବେ ଯୋଗଦେଇ ସମସ୍ତ ବିଧିବିଧାନର ନିର୍ବାହ କରିଥିଲେ। ତାଙ୍କ ସହ କମ୍ପାନୀର ମାନବ ସମ୍ବଳ ଅଧିକାରୀ ନିରୋଜ ପଟ୍ଟନାୟକ, ଆଇଆର୍ ମୁଖ୍ୟ ପୁରୁଷୋତ୍ତମ ଶର୍ମା, ପରିବେଶବିତ୍ ମୁଖ୍ୟ ସୁସ୍ମିତା ପଟ୍ଟନାୟକ, ସୁରକ୍ଷା ଅଧିକାରୀ ମହେନ୍ଦ୍ର ବିଶ୍ୱାଳ, ସିଏସ୍ଆର୍ ମୁଖ୍ୟ ସୁସ୍ମିତା ବେହେରା, କର୍ମଚାରୀ ଓ ସ୍ଥାନୀୟ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ଏହି ମନ୍ଦିର କେବଳ ଏକ ପୂଜାସ୍ଥଳୀ ନୁହେଁ, ବରଂ କର୍ମଚାରୀ ଓ ସମାଜ ପାଇଁ ନୈତିକ ଶକ୍ତି ଓ ଆଧ୍ୟାତ୍ମିକ ପ୍ରେରଣାର କେନ୍ଦ୍ର ହେବ ବୋଲି ଶ୍ରୀ ଗୁପ୍ତା ନିଜର ଉଦ୍ବୋଧନରେ ପ୍ରକାଶ କରିଥିଲେ। ପ୍ରତିଷ୍ଠା ପରେ ଭଗବାନ ଶିବଙ୍କ ମହାଆଳତୀ ଓ ଭଜନ କୀର୍ତ୍ତନ ଆୟୋଜିତ ହୋଇଥିଲା। ପରେ ଭକ୍ତମାନଙ୍କ ପାଇଁ ମହାପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ସମସ୍ତେ ଶ୍ରଦ୍ଧା ସହ ପ୍ରସାଦ ସେବନ କରି ଭଗବାନଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ଏହି ଆୟୋଜନ ମାଧ୍ୟମରେ ଗ୍ରାସିମ୍ କେମିକାଲ ପକ୍ଷରୁ ସାମାଜିକ ଓ ସାଂସ୍କୃତିକ ମୂଲ୍ୟବୋଧ ପ୍ରତି ସମର୍ପଣ ପ୍ରକାଶ ପାଇଛି। ଅଞ୍ଚଳରେ ଧାର୍ମିକ ଏକତା ସମ୍ମିଳନ ଓ ସକାରାତ୍ମକ ପରିବେଶ ଗଠନରେ ଏହି ମନ୍ଦିର ଏକ ନୂତନ ପ୍ରେରଣା ସୃଷ୍ଟି କରିବ ବୋଲି ସ୍ଥାନୀୟ ଲୋକମାନେ ଆଶାବ୍ୟକ୍ତ କରିଛନ୍ତି। ଗଞ୍ଜାମ ବ୍ଲକରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।